यतो यतः समीहसे ततो नो अभयं कुरु सन्नो कुरु प्रजाभ्यो अभयं नः पशुभ्यः। ଶ୍ରଦ୍ଧେୟ ବୈଦିକ ନୀତି ଦର୍ପଣ କାର୍ଯ୍ୟକ୍ରମର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ତଥା ଶୁଭେଚ୍ଛା ଜଣେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଆଶା, ଆପଣମାନେ ଧ୍ୟାନ ସହିତ ଦେଖିବେ ଏବଂ ମତାମତଟି ଦେବାକୁ ଆଦୌ ଭୁଲିବେନି। ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଆପଣମାନେ ଜାଣନ୍ତି, ଆମର ଶ୍ରୀମଦ୍ ଭଗବଦ ଗୀତା ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଇଛି, ତନ୍ମଧ୍ୟରେ ଗୋଟେ ଶ୍ଲୋକ ଉଦ୍ଧାର କରି ମୁଁ ମୋର ବିଚାରକୁ ପ୍ରସ୍ତୁତ କରିବାକୁ ଯାଉଛି। ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେନ୍ୟ କାମଚାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାଙ୍ଗତି। ଆଜିଠାରୁ 5000 ବର୍ଷ ପୂର୍ବରେ ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣ ଏ କଥା ଆମ ସମସ୍ତଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ, ସୁଖ ଶାନ୍ତି ଆନନ୍ଦ ପାଇଁ ଏ କଥା କହିଥିଲେ। ୟ ଶାସ୍ତ୍ରବିଧି ମୁତ୍ସୃଜ୍ୟ, ଏ ସଂସାରରେ ଯେଉଁମାନେ ବେଦ ଶାସ୍ତ୍ରକୁ ପରିତ୍ୟାଗ କରି ତାଙ୍କର ମନ ଇଚ୍ଛା କାମ କରନ୍ତି, କର୍ମ କରିଯାଆନ୍ତି, ସେମାନେ ଜୀବନରେ କେବେ ହେଲେ ସୁଖ ଶାନ୍ତି ଆନନ୍ଦ ପାଇପାରନ୍ତିନି ଏବଂ ଆମର ଯେଉଁ ଅନ୍ତିମ ଲକ୍ଷ୍ୟ ଅଛି, ମୋକ୍ଷ ପ୍ରାପ୍ତି। ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଆମେ ସଂସାରକୁ ସେଥିପାଇଁ ଆସିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଫଳ ପ୍ରାପ୍ତ କରିବା ପାଇଁ। ଅନ୍ତିମ ହେଉଛି ମୋକ୍ଷ, ମାନେ ମୋକ୍ଷ ପ୍ରାପ୍ତ କରିବା। ମୋକ୍ଷ ହେବା ପାଇଁ ଆମେ ସଂସାରକୁ ଆସିଛନ୍ତି। ତେବେ ଶାସ୍ତ୍ରର ବିଧିବିଧାନ ଅନୁସାରେ ଯଦି ଆମେ କାମ କରିବାନି, ଚଳିବାନି, ମନ ଇଚ୍ଛା ଚଳିବା, ଯାହା ତାହା ବିଚାର କରିକରି ଚଳିବା, ତେବେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେମାନେ ଯାହା କିଛି କରନ୍ତି ତାହା ସିଦ୍ଧି ହୁଏନି ଏବଂ ସୁଖ ପାଇପାରନ୍ତିନି, ଆଉ ଅନ୍ତିମ ଲକ୍ଷ୍ୟ ମୋକ୍ଷ ମଧ୍ୟ ତାଙ୍କର ପ୍ରାପ୍ତ ହୋଇପାରେନି। ତେବେ ଆମକୁ ଶାସ୍ତ୍ର ଅନୁମୋଦିତ କାମ କରିବାକୁ ପଡ଼ିବ। ତେଣୁ କୁହାଯାଇଛି, ଆଚରଣକୁ ଧର୍ମ କୁହାଯାଇପାରିବନି। ବେଦ ଶାସ୍ତ୍ର ଅନୁସାରେ ବିଚାର ପୂର୍ବକ ଯେଉଁ ଶୁଦ୍ଧ କର୍ମ କରାଯାଏ, ତାଙ୍କୁ ହିଁ ଧର୍ମ ବା ପୁଣ୍ୟ କୁହାଯିବ। ତେଣୁ ବିଚାର ଅନୁସାରେ ହିଁ ଆମକୁ କାମ କରିବାକୁ ପଡ଼ିବ। ସାମ୍ପ୍ରତିକ ସ୍ଥିତିକୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଏଠି ବେଦ ଶାସ୍ତ୍ର ଉପନିଷଦ ଧର୍ମଗ୍ରନ୍ଥ ଆଦି କିଛି କାମ କରୁନି। ମେଣ୍ଢା ଯେମିତି ଗୋଟେ ମେଣ୍ଢା ପଛରେ ଦୌଡ଼ିଥାଏ, ସାମ୍ପ୍ରତିକ ସମାଜରେ ଏ ମଣିଷମାନେ ମଧ୍ୟ ମେଣ୍ଢା ପଲ ଭଳି ଅନ୍ୟ ମେଣ୍ଢା ପଛରେ ଦୌଡ଼ିଛନ୍ତି ଏବଂ କ'ଣ ସବୁ କରୁଛନ୍ତି, ସେମାନେ ନିଜେ ମଧ୍ୟ କିଛି ଜାଣିପାରୁନାହାନ୍ତି। ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ବୋଲବମ୍ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ମୁଁ ପଚାରୁଛି ବୋଲବମ୍ କରୁଥିବାର ଭାଇମାନଙ୍କୁ, ଏ ବୋଲବମ୍ ସମ୍ପର୍କରେ ଆପଣମାନଙ୍କର କ'ଣ ଅଭିଜ୍ଞତା ଅଛି? ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତ, କୌଣସି ଧର୍ମଗ୍ରନ୍ଥରେ ଏ ସମ୍ପର୍କରେ କ'ଣ ସବୁ ଅଛି, ଆପଣ ଜାଣିଛନ୍ତି କି? ଆଜି ଭଲ ଭାବରେ ଯଦି ବିଚାର କରିବା, ହିନ୍ଦୁମାନଙ୍କର ପ୍ରତ୍ୟେକଟା କ୍ରିୟା ଗୋଟେ ମଜଲିସ୍ ହେଇଗଲାଣି, ଗୋଟେ ମଜାରେ ପରିଣତ ହେଇଗଲାଣି। ପ୍ରତ୍ୟେକ କ୍ରିୟା, ନାମ ଯଜ୍ଞ କରୁଛନ୍ତି, ମଜା କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ପାରାୟଣ କରୁଛନ୍ତି, ମଜା କରୁଛନ୍ତି। ପ୍ରତ୍ୟେକ କ୍ରିୟାକୁ ଆଜି ମଜାରେ ନେଇଗଲେଣି। ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ପ୍ରତ୍ୟେକ କ୍ରିୟା ମଜା ନୁହଁ। ଏଇଟା ଆମର ଆତ୍ମିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି ଏବଂ ଜୀବନର ଯେଉଁ ଶ୍ରେଷ୍ଠ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ଅଛି, ମୋକ୍ଷ ପ୍ରାପ୍ତି ପାଇଁ ଏସବୁ କ୍ରିୟା ବେଦଶାସ୍ତ୍ରରେ ରହିଥିଲା। ତେଣୁ ମୁଁ ଆଶା କରୁଛି, ଆପଣମାନେ ବେଦ ଶାସ୍ତ୍ର ଅନୁସାରେ ଆପଣମାନେ କାମ କରନ୍ତୁ, ଜୀବନ ସଫଳ ହେବ। ଏଇ ଜୀବନ ସଫଳ ହେଲା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ମଧ୍ୟ ସୁଖରେ ରହିବେ, ଏ ସମାଜ ଠିକ୍ ହେବ, ରାଷ୍ଟ୍ର ଠିକ୍ ହେବ, ଜୀବଜଗତର ମଙ୍ଗଳ ହେବ। ଏତିକି କହି ମୁଁ ବିଚାରକୁ ଏଠି ବିରାମ ଦେଉଛି। ଓମ୍। ଶାନ୍ତି, ଶାନ୍ତି, ଶାନ୍ତି।